ମୁମ୍ବାଇରେ ହିଁ ସଲମାନ ଖାନଙ୍କୁ ହତ୍ୟା କରିବୁ, ରାକ୍ଷୀ ସାୱନ୍ତଙ୍କ ପାଖକୁ ଆସିଲା ଧମକପୂର୍ଣ୍ଣ ମେଲ୍। ବଲିଉଡ୍ ଭାଇଜାନ ସଲମାନ ଖାନଙ୍କୁ ହତ୍ୟା କରିବା ଧମକ। କଡ଼ା ସୁରକ୍ଷା ଓ ପୋଲିସର ଅଭିଯୋଗ ପରେ ମଧ୍ୟ ବାରମ୍ବାର ସଲମାନଙ୍କୁ ହତ୍ୟା ଧମକ ମିଳୁଛି। କିଛି ଦିନ ପୂର୍ବେ ସଲମାନଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ଏବେ ଅଭିନେତ୍ରୀ ରାକ୍ଷୀ ସାୱନ୍ତଙ୍କ ପାଖକୁ ଏକ ଇମେଲ୍ ଆସିଛି। ଏଥିରେ ସଲମାନଙ୍କୁ ହତ୍ୟା ନେଇ ଧମକ ଦିଆଯାଇଛି। ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ ଅଭିନେତା ସଲମାନ ଖାନଙ୍କୁ ମୁମ୍ବାଇରେ ହତ୍ୟା କରିବେ ବୋଲି ଦାବି କରାଯାଉଛି। ଏହା ସହ ଏହି ମାମଲାରେ ରାକ୍ଷୀଙ୍କୁ ଦୂରେଇ ରହିବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ଇଣ୍ଡିଆ ଟିଭିର ରିପୋର୍ଟ ଅନୁସାରେ ଗୁଜରାଟର ପ୍ରିନ୍ସ ନାମକ ଜଣେ ବ୍ୟକ୍ତି ଏହି ଧମକପୂର୍ଣ୍ଣ ଇମେଲ୍ ପଠାଇଛନ୍ତି। ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର ସଦସ୍ୟ ବୋଲି ସେ ନିଜକୁ ଦାବି କରିଛନ୍ତି। ଏପ୍ରିଲ 19 ତାରିଖରେ ରାକ୍ଷୀ ସାୱନ୍ତଙ୍କ ପାଖକୁ ଦୁଇଥର ଏଭଳି ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ସଲମାନ ଖାନଙ୍କୁ ସମର୍ଥନ କରିବା ପୂର୍ବରୁ ରାକ୍ଷୀଙ୍କ ପାଖକୁ ଏଭଳି ଧମକ ଆସିଛି। ଇମେଲ୍ରେ ସ୍ପଷ୍ଟ ଭାବେ ପ୍ରିନ୍ସ ଉଲ୍ଲେଖ କରିଛନ୍ତି ବଲିଉଡ୍ ସୁପରଷ୍ଟାର ସଲମାନଙ୍କୁ ମୁମ୍ବାଇରେ ହତ୍ୟା କରାଯିବ। ଏହା ପୂର୍ବରୁ ରାକ୍ଷୀ ସଲମାନଙ୍କ ତରଫରୁ ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗକୁ କ୍ଷମା ମଧ୍ୟ ମାଗିଥିଲେ। ଏହାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଥିଲେ। ରାକ୍ଷୀ କହିଥିଲେ, ସଲମାନ ଭାଇଙ୍କ ତରଫରୁ ବିଶ୍ନୋଇ ସମାଜକୁ ମୁଁ କ୍ଷମା ମାଗୁଛି। ମୋ ସଲମାନ ଭାଇଙ୍କ ଉପରେ ଖରାପ ନଜର ପକାନ୍ତୁ ନାହିଁ। କିଛି ଦିନ ପୂର୍ବେ ସଲମାନ ଖାନ ବୁଲେଟ୍ ପ୍ରୁଫ୍ AUV ଗାଡ଼ି କିଣିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ବାରମ୍ବାର ଧମକ ମିଳିବା ପରେ ନିଜକୁ ସୁରକ୍ଷା ପାଇଁ ସେ ଗାଡ଼ି କିଣିଥିବା ଚର୍ଚ୍ଚା ମଧ୍ୟ ହେଉଛି। ସୂଚନା ଥାଉ କି ଏହା ପୂର୍ବରୁ ସଲମାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳିସାରିଛି। ନିକଟରେ ଜଣେ ବ୍ୟକ୍ତି ଫୋନ୍ କରି ଏପ୍ରିଲ 30ରେ ସଲମାନଙ୍କୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ ସଲମାନ ଖାନଙ୍କୁ ନେଇ ଏକ ଧମକପୂର୍ଣ୍ଣ କଲ୍ ମଧ୍ୟ ଆସିଥିଲା। ଯଦି ଆମେ ୱାର୍କ ଫ୍ରଣ୍ଟ କଥା କହିବା, ତାହେଲେ ସଲମାନ ଏବେ ଅପକମିଂ ଫିଲ୍ମ କିସି କା ଭାଇ କିସି କି ଜାନ୍ର ରିଲିଜରେ ବ୍ୟସ୍ତ ଅଛନ୍ତି। ଇଦ୍ ଅବସରରେ ଆସନ୍ତାକାଲି ଏହି ଫିଲ୍ମ ରିଲିଜ୍ ମଧ୍ୟ ହେବ। ତେବେ ସଲମାନଙ୍କ ତରଫରୁ ଏନେଇ କୌଣସି ପ୍ରତିକ୍ରିୟା ଆସିନାହିଁ। ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ ବହୁତ ପୂର୍ବରୁ ସଲମାନ ଖାନଙ୍କୁ ଧମକ ଦେଇଆସୁଛି। କୃଷ୍ଣସାଗର ମୃଗ ଘଟଣାରେ ଲରେନ୍ସ ବିଶ୍ନୋଇ ସଲମାନ ଖାନଙ୍କୁ ଟାର୍ଗେଟ କରି ଧମକ ଦେଇଆସୁଛି। ତେବେ ରାକ୍ଷୀ ସାୱନ୍ତଙ୍କ ଏଭଳି ପ୍ରତିକ୍ରିୟା ପରେ ସଲମାନ ଖାନଙ୍କୁ ଆହୁରି ହତ୍ୟା ଧମକ ମିଳିବାକୁ ଯାଉଛି।